ଆଜି ଶୁଣିବା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ କ୍ଷୁଦ୍ର ଗଳ୍ପ ଚିତ୍ରକର। ଏହି ଗଳ୍ପଟିକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା। ଚିତ୍ରକର ମୟମନ ସିଂହ ସ୍କୁଲରୁ ମାଟ୍ରିକ ପାସ୍ କରି ଗୋବିନ୍ଦ କଲିକତା ଆସିଲେ। ବିଧବା ମାଆର ଅଳ୍ପ କିଛି ସମ୍ବଳ ଥିଲା, କିନ୍ତୁ ସବୁଠାରୁ ବଡ଼ ସମ୍ବଳ ଥିଲା ନିଜର ଅବିଚଳିତ ସଂକଳ୍ପ। ସେ ଠିକ୍ କରିଥିଲା ସାରା ଜୀବନ ଉତ୍ସର୍ଗ କରି ପଇସା କମେଇବ। ତା ଭାଷାରେ ସେ ସବୁବେଳେ ଧନକୁ ଉଲ୍ଲେଖ କରେ ପଇସା ବୋଲି। ତା ମନରେ ଗୋଟିଏ ଖୁବ୍ ଦର୍ଶନ, ସ୍ପର୍ଶନ, ପ୍ରାଣଯୋଗ୍ୟ ପ୍ରତ୍ୟକ୍ଷ ପଦାର୍ଥ ଥିଲା। ତା ଭିତରେ ବଡ଼ ନାଁ କମେଇବାର ମୋହ ଥିଲା, ଅତ୍ୟନ୍ତ ସାଧାରଣ ପଇସା ହାଟରୁ ହାଟକୁ ହାତରୁ ହାତକୁ ଘୁରି ଘୁରି କ୍ଷୟପ୍ରାପ୍ତ ହୋଇ ମଳିନ ହେବାର ପଇସା, ତାମ୍ରଗନ୍ଧି ପଇସା, କୁବେରଙ୍କ ଆଦିମ ସ୍ୱରୂପ, ଯାହା ରୂପାରେ, ସୁନାରେ, କାଗଜରେ, ଦଲିଲରେ ନାନା ମୂର୍ତ୍ତି ପରିଗ୍ରହ କରି ମଣିଷର ମନକୁ ଘେରି ହୋଇ ବାନ୍ଧି ରଖିଛି। ନାନା ଅଙ୍କାବଙ୍କା ରାସ୍ତା ଦେଇ ନାନା ପଙ୍କରେ ଆବିଳ ହୋଇ ଆଜି ଗୋବିନ୍ଦ ତାର ପଇସା ପ୍ରବାହିଣୀର ପ୍ରଶସ୍ତ ଧାରାର ପକ୍କା ବନ୍ଧ ଘାଟରେ ଆସି ପହଞ୍ଚିଛି। ଗାନି ବ୍ୟାଗୱାଲର ବଡ଼ ସାହେବ ମ୍ୟାକଡୁଗାଲର ବଡ଼ବାବୁଙ୍କ ଆସନରେ ତାର ଧ୍ରୁବ ପ୍ରତିଷ୍ଠା। ସମସ୍ତେ ତାର ନାମ ଦେଇଥିଲେ ମ୍ୟାକଦୁଲାଲ। ଗୋବିନ୍ଦର ପୈତୃକ ଭାଇ ମୁକୁନ୍ଦ ଯେତେବେଳେ ଓକିଲାତି ଛାଡ଼ି ଇହଲୀଳା ସମ୍ବରଣ କଲେ, ସେତେବେଳକୁ ତାଙ୍କର ଜଣେ ବିଧବା ସ୍ତ୍ରୀ, ଗୋଟିଏ 4 ବର୍ଷର ପୁଅ, କଲିକତାରେ ଗୋଟିଏ ଘର, ଆଉ କିଛି ଟଙ୍କା ଜମା ଥିଲା। ସମ୍ପତ୍ତି ସହ କିଛି ଋଣ ମଧ୍ୟ ଥିଲା। ସୁତରାଂ ତାଙ୍କ ପରିବାର ଅନ୍ନବସ୍ତ୍ର ସନ୍ଧାନରେ ବିଶେଷ ବ୍ୟୟ ସଂକୋଚନ କରିଥିଲେ। ଏହି କାରଣରୁ ତାଙ୍କର ପୁଅ ଚିନିଲାଲ ସମସ୍ତ ଉପକରଣ ମଧ୍ୟରେ ମଣିଷ, ପଡ଼ୋଶୀଙ୍କ ତୁଳନାରେ ଖ୍ୟାତିଯୋଗ୍ୟ ନଥିଲା। ମୁକୁନ୍ଦ ଦାସଙ୍କର ଉଇଲ୍ ଅନୁସାରେ ଏହି ପରିବାରର ସମସ୍ତ ଭାର ପଡ଼ିଥିଲା ଗୋବିନ୍ଦ ଉପରେ। ଗୋବିନ୍ଦ ପିଲାଟି ଦିନରୁ ପୁତୁରା କାନରେ ମନ୍ତ୍ର ଦେଇଥିଲା ପଇସା କର। ପିଲାଟିର ଦୀକ୍ଷା ପଥରେ ପ୍ରଧାନ ବାଧା ହେଲେ ତାର ମା ସତ୍ୟବତୀ। ସ୍ପଷ୍ଟ କଥାରେ ସେ କିଛି କହନ୍ତିନି, ବାଧାଟା ଥିଲା ତାଙ୍କର ବ୍ୟବହାର। ପିଲାଟି ଦିନରୁ ତାଙ୍କର ସଉକ ଥିଲା ଶିଳ୍ପ କାମରେ, ଫୁଲ ଫଳ ପତ୍ର ନେଇ, ଖାଇବା ଜିନିଷ ନେଇ, କାଗଜ କାଟି, ଲୁଗା କାଟି, ମାଟି ଦେଇ, ମଇଦା ଦେଇ, ଜାମୁ ଫଳ ସାର ଜବା ଶିଉଳି ଲଟାର ରସ ଦେଇ ନାନା ଅଭୂତପୂର୍ବ ଅନାବଶ୍ୟକ ଜିନିଷ ତିଆରି କରିବାରେ ତାଙ୍କର ବଡ଼ ଆଗ୍ରହ ଥିଲା। ଏଥିରେ ସେ ଅନେକ ଦୁଃଖ ପାଇଛନ୍ତି, କାହିଁକିନା ଯାହା ଅଦରକାରୀ, ଯାହା ଅକାରଣ, ତାର ବେଗ ଆଷାଢ଼ର ଆକସ୍ମିକ ବନ୍ୟାଧାରା ପରି। ସଚଳତା ଅତ୍ୟନ୍ତ ବେଶୀ, କିନ୍ତୁ ଦରକାରୀ କାମର ଡଙ୍ଗା ବାହିବା ପକ୍ଷରେ ତାର ମୂଲ୍ୟ ଅଚଳ। ମଝିରେ ମଝିରେ ଏମିତି ହୋଇଛି, ଜ୍ଞାନ୍ତି ପରିଜନଙ୍କ ନିମନ୍ତ୍ରଣ ସତ୍ୟପତି ଭୁଲିଯାଆନ୍ତି, ଶୋଇବା ଘରେ ଦରଜା ବନ୍ଦ, ମାଟି ଚକଟାରେ ବେଳ କଟିଛି। ଜ୍ଞାନ୍ତି କୁଟୁମ୍ବ କହନ୍ତି ବଡ଼ ଅହଙ୍କାରୀ, ସନ୍ତୋଷଜନକ ଉତ୍ତର ଦେବାର ଶକ୍ତି ନାହିଁ। ଏସବୁ କାମରେ ଭଲମନ୍ଦର ଯେ ମୂଲ୍ୟ କଷାକଷି ଚାଲେ, ସେଇଟା ବହି ପଢ଼ା ଯୋଗୁଁ ମୁକୁନ୍ଦ ଜାଣିଥିଲେ। ଆର୍ଟ ଶବ୍ଦଟିର ମହାତ୍ମ୍ୟରେ ଶରୀର ରୋମାଞ୍ଚିତ ହୁଏ, କିନ୍ତୁ ତାଙ୍କ ଗୃହିଣୀ ହାତର କାମରେ ଯେ ଏଇ ଶବ୍ଦଟା କୌଣସି ସ୍ଥାନ ଅଛି, ଏହା ସେ ମନେ କରିପାରନ୍ତିନି। ଏଇ ମଣିଷଟିର ସ୍ୱଭାବରେ କୌଣସି କଞ୍ଚା ଖୁଣ୍ଟା ନଥିଲା। ତାଙ୍କ ସ୍ତ୍ରୀ ଅନାବଶ୍ୟକ ଖିଆଲରେ ଅଯଥା ସମୟ ନଷ୍ଟ କରନ୍ତି, ଏହା ଦେଖି ତାଙ୍କୁ ହସ ମାଡ଼େ। ସେ ହସ ସ୍ନେହରସରେ ଭରା। ଏହାକୁ ନେଇ ସଂସାରର ଲୋକ କେହି ଯଦି କଟାକ୍ଷ କରୁଥିଲେ, ସେ ସଙ୍ଗେ ସଙ୍ଗେ ତା ପ୍ରତିବାଦ କରୁଥିଲେ। ମୁକୁନ୍ଦର ସ୍ୱଭାବରେ ଅଦ୍ଭୁତ ଗୋଟିଏ ଆତ୍ମବିରୋଧ ଥିଲା। ଓକିଲାତି କାମରେ ଥିଲେ ପ୍ରବୀଣ, କିନ୍ତୁ ଘର କାମରେ ବିଷୟ ବୁଦ୍ଧି ନଥିଲା କହିଲେ ଚଳେ। ସେଇ ଯୋଗୁଁ ମନଟା ଥିଲା ମୁକ୍ତ, ଅନୁଗତ ଲୋକଙ୍କ ଉପରେ ନିଜର ଇଚ୍ଛା ଜାହିର କରିବାର ଦୌରାତ୍ମ୍ୟ କେବେ କରିପାରନ୍ତିନି। ଜୀବନଯାତ୍ରାର ଆଭାସ ଥିଲା ଖୁବ୍ ସାଦାସିଧା, ନିଜର ସ୍ୱାର୍ଥ ବା ସେବା ନେଇ ପରିଜନଙ୍କ ଉପରେ କୌଣସି ଦିନ ସେ ଦାବି କିଛି କରିନାହାନ୍ତି। ସଂସାରର ଲୋକେ ସତ୍ୟବତୀର କାମର ଶୈଥିଲ୍ୟ ନେଇ କଟାକ୍ଷ କଲେ, ମୁକୁନ୍ଦ ତତ୍କ୍ଷଣାତ୍ ସେଇଟାକୁ ଦବେଇ ଦେଉଥିଲେ। ମଝିରେ ମଝିରେ ଅଦାଲତରୁ ଫେରିବା ବାଟରେ ରାଧା ବଜାରରୁ କିଛି ରଙ୍ଗୀନ ରେଶମ ରଙ୍ଗ ପେନସିଲ୍ କିଣି ଆଣି ସତ୍ୟବତୀଙ୍କ ଅଜ୍ଞାତ ସାରରେ ତାଙ୍କ ଶୋଇବାଘର କାଠ ସିନ୍ଦୁକ ଉପରେ ସଜେଇ ରଖୁଥିଲେ। କେଉଁଦିନ ବା ସତ୍ୟବତୀଙ୍କ ହାତ ଅଙ୍କା ଗୋଟେ ଛବିକୁ ନେଇ କହନ୍ତି, ୱାଃ ବଡ଼ ସୁନ୍ଦର ହୋଇଛି ତ। ଦିନେ ଗୋଟେ ମଣିଷର ଛବିକୁ ଓଲଟା ବାଟେ ଧରି ତାର ପାଦ ଦୁଇଟିକୁ ପକ୍ଷୀର ମୁଣ୍ଡ ବୋଲି ଭାବିଲେ, କହିଲେ, ସତୁ ଏଇଟାକୁ ବନ୍ଧେଇ କରି ରଖିବାକୁ ଚାହୁଁଛି,
ବଗର ଛବିଟା ଖୁବ୍ ଚମତ୍କାର ହୋଇଛି। ମୁକୁନ୍ଦ ତାଙ୍କ ସ୍ତ୍ରୀଙ୍କ ଚିତ୍ର ରଚନାରେ ଛୋଟ ପିଲାଟିର ମନ ଆବିଷ୍କାର କରି ମନେ ମନେ ଆନନ୍ଦ ପାଉଥିଲେ। ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀଙ୍କର ଚିତ୍ର ଉପଭୋଗରୁ ଅନୁରୂପ ଆନନ୍ଦ ପାଉଥିଲେ। ସତ୍ୟବତୀ ଜାଣିଥିଲେ ବଙ୍ଗଳାଦେଶର ଆଉ କୌଣସି ପରିବାରରୁ ସେ ଏତେ ଧୈର୍ଯ୍ୟ ଆଉ ପ୍ରଶ୍ରୟ ପାଇନଥାନ୍ତେ। ଶିଳ୍ପ ସାଧନାରେ ତାଙ୍କର ଏହି ଦୁନିର୍ବାର ଉତ୍ସାହକୁ କୌଣସି ଘରେ ଏତେ ଦରଦର ସହିତ ଗ୍ରହଣ କରିନଥାନ୍ତେ। ଏଥିପାଇଁ ଯେଉଁଦିନ ତାଙ୍କ ସ୍ୱାମୀ ତାଙ୍କର କୌଣସି ରଚନାକୁ ନେଇ ପ୍ରଶଂସା କରନ୍ତି, ସେଦିନ ସତ୍ୟବତୀ ଯେପରି ଆଖିର ଅଶ୍ରୁ ଅଟକାଇ ପାରନ୍ତିନି, ଏପରି ଦୁର୍ଲଭ ସୌଭାଗ୍ୟକୁ ସତ୍ୟବତୀ ଦିନେ ହରାଇଲେ। ମୃତ୍ୟୁ ପୂର୍ବରୁ ତାଙ୍କର ସ୍ୱାମୀ ଗୋଟିଏ କଥା ସ୍ପଷ୍ଟ କରି ବୁଝି ନେଇଥିଲେ ଯେ ତାଙ୍କ ଋଣ ଜଡ଼ିତ ସମ୍ପତ୍ତିର ଭାର ଏପରି କୌଣସି ପକ୍କା ଲୋକ ହାତରେ ହେବା ଦରକାର ଯାହାର ଚାଳନାରେ କୌଶଳରେ ଫଟା ନୌକା ବି ସହଜରେ ପାରି ହୋଇପାରିବ। ଏହି ଉପଲକ୍ଷେ ସତ୍ୟବତୀ ଏବଂ ତାଙ୍କର ପୁଅ ଯାଇ ପଡ଼ିଲେ ଗୋବିନ୍ଦଙ୍କ ଦାୟିତ୍ୱରେ। ଗୋବିନ୍ଦ ପ୍ରଥମ ଦିନରୁ ଜଣାଇଦେଲେ ସର୍ବାଗ୍ରେ ଓ ସମସ୍ତଙ୍କ ଉପରେ ହେଲା ପଇସା। ଗୋବିନ୍ଦର ଏହି ଉପଦେଶ ମଧ୍ୟରେ ଏପରି ଗୋଟିଏ ସୁଗଭୀର ହୀନତା ଥିଲା ଯାହା ସତ୍ୟବତୀଙ୍କୁ ଆଦୌ ଭଲ ଲାଗୁନଥିଲା। ତେବେ ଆଚାର ବ୍ୟବହାରରେ ନାନା ପ୍ରକାର ପଇସାର ସାଧନା ଚାଲିଲା। ସେ ନେଇ କଥାରେ କଥାରେ ଆଲୋଚନା ନକରି ଯଦି କିଛି ଲଗାମ ଥାଆନ୍ତା ତେବେ କ୍ଷତି ନଥିଲା। ସତ୍ୟବତୀ ମନେ ମନେ ଜାଣିଥିଲେ ଏଥିରେ ତାଙ୍କ ପିଲାଟିର ମନୁଷ୍ୟତ୍ୱ ଖର୍ବ କରାଯାଉଛି, କିନ୍ତୁ ସହ୍ୟ କରିବା ବ୍ୟତୀତ ଆଉ କିଛି ଉପାୟ ନଥିଲା। କାହିଁକିନା ଯେଉଁ ଚିତ୍ତ ଭାର ସୁକୁମାର ଯାହା ମଧ୍ୟରେ ଗୋଟିଏ ଅସାମାନ୍ୟ ମର୍ଯ୍ୟାଦା ଅଛି ସେ ସବୁଠାରୁ ଅରକ୍ଷିତ। ତାକୁ ବ୍ୟାଘାତ କରିବା, ବିଦ୍ରୁପ କରିବା ସାଧାରଣ ରୂଢ଼ ସ୍ୱଭାବ ମଣିଷ ପକ୍ଷରେ ଅତ୍ୟନ୍ତ ସହଜ। ଶିଳ୍ପ ଚର୍ଚ୍ଚା ଲାଗି କିଛି କିଛି ଉପକରଣ ଆବଶ୍ୟକ। ଏତେ ଦିନ ଧରି ସତ୍ୟବତୀ ତାହା ନ ଚାହିଁକିରି ପାଇପାରିଛନ୍ତି, ସେଥିଲାଗି କୌଣସି ଦିନ ତାଙ୍କୁ କୁଣ୍ଠିତ ହେବାକୁ ହୋଇନି। ସଂସାର ଯାତ୍ରା ପକ୍ଷରେ ଏ ସମସ୍ତ ଅନାବଶ୍ୟକ ସାମଗ୍ରୀ ବ୍ୟୟଫର୍ଦ୍ଦରେ ସ୍ଥାନ ପାଉଥିବାରୁ ଆଜି ଯେପରି ତାଙ୍କର ମୁଣ୍ଡ କଟାଗଲା ପରି ଲାଗେ। ତେଣୁ ସେ ନିଜ ଆହାରର ଖର୍ଚ୍ଚ କାଟି ଗୋପନରେ ଚିତ୍ର ଶିଳ୍ପ ଲାଗି ସରଞ୍ଜାମ କିଣି ଆଣୁଥିଲେ। ଯାହା କିଛି କାମ କରନ୍ତି ତାହା ମଧ୍ୟ ଗୋପନ ଦରଜା ବନ୍ଦ କରି ଭର୍ଛନା ଭୟରେ ନୁହେଁ, ଅରସିକର ଦୃଷ୍ଟିପାତରୁ ଲୁଚେଇ ରଖିବା ପାଇଁ। ଆଜିକାଲି ଚୁନି ଥିଲା ତାଙ୍କ ଶିଳ୍ପ ରଚନାର ଏକମାତ୍ର ଦର୍ଶକ ଆଉ ବିଚାରକାରୀ। ଏହି କାମରେ କ୍ରମେ ତାର ସହଯୋଗିତା ମଧ୍ୟ ଫୁଟି ଉଠିଲା। ବିଷମ ନିଶା ତାକୁ ଘାରିଲା। ଶିଶୁର ଏ ଅପରାଧ ଲୁଚି ରହିଲାନି, ଖାତାର ପୃଷ୍ଠାଠାରୁ ଆରମ୍ଭ କରି ପାଚେରୀ ଦେହ ପର୍ଯ୍ୟନ୍ତ ପ୍ରକାଶ ପାଇବାକୁ ଲାଗିଲା। ହାତରେ ମୁହଁରେ ଜାମାରେ ଏ କଳଙ୍କ ଧରା ପଡ଼ିଲା। ପଇସା ସାଧନା ବିରୁଦ୍ଧରେ ଇନ୍ଦ୍ରଦେବ ଶିଶୁର ଚିତ୍ତକୁ ପ୍ରଲୁବ୍ଧ କରିବାକୁ ଛାଡ଼ନ୍ତିନି। କକାଙ୍କ ହାତରେ ଅନେକ ଦୁଃଖ ତାକୁ ପାଇବାକୁ ହେଲା। ଗୋଟିଏ ଦିଗରେ ଶାସନା ଯେତେ ବଢ଼ିଲା, ଅନ୍ୟ ଦିଗରେ ମା ତାକୁ ସେତେ ହିଁ ଅପରାଧ କରିବାକୁ ସହାୟତା କରିବାର ଲାଗିଲେ। ଅଫିସର ବଡ଼ ସାହେବ ମଝିରେ ମଝିରେ ଅଫିସର ବଡ଼ ବାବୁଙ୍କୁ ନେଇ ଆପଣା କାମରେ ମଫସଲ ଯାଉଥିଲେ। ସେହି ସମୟରେ ମା ସହିତ ପିଲାଟି ମିଶିବାର ଅପାର ଆନନ୍ଦ ପାଉଥିଲା। ଛୋଟ ପିଲାଟିର ସମ୍ପୂର୍ଣ୍ଣ ଅବଶେଷ ଯେ ସେହି ସବୁ ଜନ୍ତୁର ମୂର୍ତ୍ତି ପରି ବିଧାତା ସେମାନଙ୍କୁ ସୃଷ୍ଟି କରିନାହାନ୍ତି। ବିରାଡ଼ିର ଛାଞ୍ଚ ସହ କୁକୁରର ଛାଞ୍ଚ ଅନେକ ମିଶେ, ଏପରିକି ମାଛ ସଙ୍ଗେ ପକ୍ଷୀର ପ୍ରଭେଦ ମଧ୍ୟ ସେତେଟା ନାହିଁ। ଏହି ସମସ୍ତ ସୃଷ୍ଟି କାର୍ଯ୍ୟ ରକ୍ଷା କରିବାର ଉପାୟ ନଥିଲା। ବଡ଼ବାବୁ ଫେରିଆସିବା ପୂର୍ବରୁ ଏମାନଙ୍କର ଚିହ୍ନ ଲୋପ କରିବାକୁ ହେବ। ଏ ଦୁଇଜଣଙ୍କର ସୃଷ୍ଟି ଲୀଳାରେ ବ୍ରହ୍ମା ଏବଂ ରୁଦ୍ର ହିଁ ଥିଲେ, ମଝିରେ ବିଷ୍ଣୁଙ୍କର ଆଗମନ ନଥିଲା। ଶିଳ୍ପ ରଚନା ରୂପକ ବାୟୁର ପ୍ରକୋପ ସତ୍ୟବତୀଙ୍କର ବଂଶରେ ପ୍ରବଳ ଥିଲା। ତାର ପ୍ରମାଣ ସ୍ୱରୂପ ସତ୍ୟବତୀଙ୍କ ଠାରୁ ବୟସରେ ବଡ଼ ରଙ୍ଗଲାଲ ଚିତ୍ରବିଦ୍ୟାରେ ବିଶେଷ ନାମ ଅର୍ଜନ କରିଥିଲେ। ଅର୍ଥାତ୍ ତାଙ୍କ ଗାଁର ରସିକ ଲୋକେ ତାଙ୍କ ରଚନାର ଅଦ୍ଭୁତତ୍ୱ ନେଇ ଗୋଟିଏ କୌତୂହଳ ସୃଷ୍ଟି କରୁଥିଲେ। ସେମାନେ ଯେପରି କଳ୍ପନା କରନ୍ତି, ସେ କଳ୍ପନା ସଙ୍ଗେ ସଙ୍ଗେ ରଙ୍ଗଲାଲ କଳ୍ପନାର ମେଳ ହେଉନଥିବାରୁ ସେମାନେ ତାକୁ ପ୍ରବଳ ଅବଜ୍ଞା ଦୃଷ୍ଟିରେ ଦେଖୁଥିଲେ। ଆଶ୍ଚର୍ଯ୍ୟ ଏହି ଯେ ଏହି ଅବଜ୍ଞାର ଜମିରେ ବିରୋଧ ଓ ବିଦ୍ରୁପର ହାୱାରେ କ୍ରମେ ତାଙ୍କର ଖ୍ୟାତି ବଢ଼ିବାକୁ ଲାଗିଲା, ଏବଂ ଯେଉଁମାନେ ତାଙ୍କୁ ଯେତେ ନକଲ କରୁଥିଲେ ସେମାନେ ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ ଯେ ଲୋକଟା ଆର୍ଟିଷ୍ଟ ହିସାବରେ ସେତେ ଟାଣୁଆ ନୁହେଁ, ଏପରିକି ତାର ଟେକ୍ନିକରେ ଯଥେଷ୍ଟ ତ୍ରୁଟି ଅଛି। ଏହି ପରମ ନିନ୍ଦିତ ଚିତ୍ରକର ଦିନେ ଅଫିସର ବଡ଼ବାବୁଙ୍କ ଅନୁପସ୍ଥିତିରେ ଆସିଥିଲେ ତାଙ୍କ ମାଇଁ ଘରକୁ। ଦ୍ୱାରରେ ଧକ୍କା ମାରି ଘରେ ଯେତେବେଳେ ପ୍ରବେଶ କଲେ ଦେଖିଲେ ଅଗଣାରେ ପାଦ ଥାପିବାର ଜାଗା ନାହିଁ। ଘଟଣାଟା ଧରା ପଡ଼ିଗଲା। ରଙ୍ଗଲାଲ କହିଲା, ଏତେ ଦିନ ପରେ ଦେଖାଗଲା, ଗୁଣୀର ପ୍ରାଣ ଭିତରୁ ସୃଷ୍ଟ ମୂର୍ତ୍ତି ବେଶ ଜୀବନ୍ତ ହୋଇଛି, କେଉଁଠି ବି ହାତ ମାରିବାର ଲକ୍ଷଣ ନାହିଁ। ଯେଉଁ ବିଧାତା ରୂପ ସୃଷ୍ଟି କରନ୍ତି
ତାଙ୍କ ବୟସ ସଙ୍ଗେ ଏହାର ବୟସର ମେଳ ଅଛି। ଛବିଗୁଡ଼ିକ ବାହାର କରି ମୋତେ ସବୁ ଦେଖାଅ। କେଉଁଠାରୁ ବାହାର କରିବେ? ଯେଉଁ ଶିଳ୍ପୀ ରଙ୍ଗରେ ରଙ୍ଗରେ ଛାଇ ଆଲୁଅରେ ଆକାଶରେ ଆକାଶରେ ଚିତ୍ର ଆଙ୍କେ, ସେ ତାର କୁହେଳିର ମରିଚିକାଗୁଡ଼ିକୁ କେଉଁ ଯେଉଁଠି ଇଚ୍ଛା ସେଇଠି ଅକାତର ଚିତ୍ତରେ ପକାଇ ଦେଇପାରେ। ଏହାର କୀର୍ତ୍ତିଗୁଡ଼ିକ ମଧ୍ୟ ସେଇଠାକୁ ଯାଇଛି। ରଙ୍ଗଲାଲ ମୁଣ୍ଡକୁ ହଲେଇ ତାର ମାଇଙ୍କୁ କହିଲା, ଏବେ ତୁମେ ଯାହା ସବୁ ଚିତ୍ର ଅଙ୍କନ କରିବ ମୁଁ ଆସି ସଂଗ୍ରହ କରି ନେଇଯିବି। ବଡ଼ବାବୁ ଏଯାଏଁ ଆସିନଥାନ୍ତି। ସକାଳଠାରୁ ଶ୍ରାବଣର ଛାୟାରେ ଆକାଶ ଧ୍ୟାନମଗ୍ନ, ବୃଷ୍ଟି ପଡ଼ୁଛି। ଦିବସ ଘଡ଼ିର କଣ୍ଟା କେଉଁ ସଙ୍କେତ ନିକଟରେ ଅଛି ତାହା ଜାଣିବାକୁ ମଧ୍ୟ ମନ ଡାକୁନି। ଆଜି ଚୁନିବାବୁ ନୌକା ଭାସିବାର ଚିତ୍ର ଆଙ୍କୁଛନ୍ତି। ନଦୀର ଢେଉଗୁଡ଼ାକ ଯେମିତି ମଗରର ଡେଣା ଆ କରି ନୌକା ଗୁଡ଼ାକୁ ଗିଳିବାକୁ ଧାଇଁଛି, ଏହିପରି ଭାବ ସୃଷ୍ଟି କରୁଛି। ଆକାଶର ମେଘ ଗୁଡ଼ାକ ସାଧାରଣ ମେଘ ନୁହନ୍ତି, ମେଘ ଗୁଡ଼ାକ ଧୂମଚ୍ୟୁତି ସଲିଳ ମରୁତାମ ସନ୍ନିବେଶ କହିଲେ ଅତ୍ୟୁକ୍ତି ହେବ। ଏକଥା ମଧ୍ୟ ସତ୍ୟର ଅନୁରୋଧରେ କୁହାଯାଇପାରେ ଯେ ଏ ପ୍ରକାର ନୌକା ଯଦି ଗଢ଼ା ହୁଏ ତାହେଲେ ଇନ୍ସୁରାନ୍ସ କମ୍ପାନୀ କୌଣସି ମତେ ତାର ଦାୟିତ୍ୱ ନେବାକୁ ରାଜି ହେବନି। ଚାଲିଲା ଚିତ୍ର ଅଙ୍କା। ଆକାଶର ଚିତ୍ରକର ଯାହା ଖୁସି ତାହା କରୁଛନ୍ତି, ଆଉ ଘରେ ଏଇ ପିଲାଟି କଳ୍ପନାର ଦୃଷ୍ଟି ନେଇ ତଥୈବଚ। ଏମାନଙ୍କର ଖିଆଲ ନଥିଲା ଯେ ଦରଜା ଖୋଲା। ବଡ଼ବାବୁ ଆସିଗଲେ, ଗର୍ଜନ କରି ଉଠିଲେ, କ'ଣ ହେଉଛି ଏଠି? ପିଲାଟିର ଛାତି ଥରି ଉଠିଲା, ମୁହଁ ଶୁଖିଗଲା, ସ୍ପଷ୍ଟ ବୁଝିପାରିଲା ପରୀକ୍ଷାରେ ଚୁନିଲାଲର ଇତିହାସରେ ତାରିଖ ଭୁଲ ହୋଇଯାଇଛି, ତାର କାରଣଟା କେଉଁଠି? ଏହା ମଧ୍ୟରେ ଚୁନିଲାଲ ଛବିଟିକୁ ତାର ଜାମା ମଧ୍ୟରେ ଲୁଚାଇବାର ବ୍ୟର୍ଥ ପ୍ରୟାସର ଅପରାଧ ଆହୁରି ପ୍ରକାଶମାନ ହୋଇଉଠିଲା। ଟାଣି ନେଇ ଗୋବିନ୍ଦ ଯାହା ଦେଖିଲେ ସେଥିରେ ସେ ଆହୁରି ଅବାକ୍, ଏସବୁ କି ବ୍ୟାପାର ଚାଲିଛି? ଏହାଠାରୁ ସେହି ଇତିହାସର ତାରିଖ ଭୁଲ ହେବା ବରଂ ଭଲ। ଛବିଟାକୁ ଟୁକୁଡ଼ା ଟୁକୁଡ଼ା କରି ଛିଣ୍ଡେଇ ଫୋପାଡ଼ି ଦେଲେ। ଚୁନିଲାଲ ଶୁଁ ଶୁଁ ହୋଇ କାନ୍ଦି ଉଠିଲା। ସତ୍ୟବତୀ ଏକାଦଶୀ ଦିନଟିକୁ ହିଁ ପ୍ରାୟ ଠାକୁର ଘରେ କଟାନ୍ତି। ସେଇଠାରୁ ପିଲାଟିର କାନ୍ଦଣା ଶୁଣି ଧାଇଁ ଆସିଲେ। ଛବିର ଟୁକୁଡ଼ା ଗୁଡ଼ାକ ତଳେ ଛିଞ୍ଚାଡ଼ି ହୋଇ ପଡ଼ିଛି ଏବଂ ତଳେ ଗଡ଼ିଗଡ଼ି ଚୁନିଲାଲ କାନ୍ଦୁଛି। ଗୋବିନ୍ଦ ସେତେବେଳେ ଇତିହାସର ତାରିଖ ଭୁଲ ହେବା ଆଦି କାରଣ କହିବା ଲାଗି ମନେ ମନେ ସ୍ଥିର କରିନେଇଥିଲେ। ସତ୍ୟବତୀ ଏତେ ଦିନ ଧରି କେବେ ମଧ୍ୟ ଗୋବିନ୍ଦଙ୍କର କୌଣସି କଥାରେ ପ୍ରତିବାଦ କରିନଥିଲେ। ଗୋବିନ୍ଦ ଉପରେ ତାଙ୍କ ସ୍ୱାମୀ ନିର୍ଭର ଆସ୍ଥା ସ୍ଥାପନ କରିଥିଲେ, ଏ କଥା ସ୍ମରଣ କରି ସେ ସବୁ ନୀରବରେ ସହ୍ୟ କରୁଥିଲେ। ଆଜି ସେ ଆଖିରୁ ଲୁହ ଗଡ଼େଇ କ୍ରୋଧକମ୍ପିତ ସ୍ୱରରେ କହିଲେ, ତମେ ତାର ଚିତ୍ର ସବୁ କାହିଁକି ଛିଣ୍ଡେଇ ପକେଇଲ? ଗୋବିନ୍ଦ କହିଲେ, ପଢ଼ାଶୁଣା କରିବନି, ଏସବୁ କ'ଣ ହେବ? ସତ୍ୟବତୀ କହିଲେ, ଏଥିଲାଗି ଯଦି ସେ ବାଟର ଭିକାରୀ ହୁଏ ତାହେଲେ ଭଲ, କିନ୍ତୁ କୌଣସି ଦିନ ଯେପରି ସେ ତୁମ ପରି ନ ହେଉ। ଭଗବାନ ଏହାକୁ ଯେଉଁ ସମ୍ପଦ ଦେଇଛନ୍ତି ତାହାର ଗୌରବ ଯେପରିକି ତୁମ ପଇସାର ଗର୍ବଠାରୁ ବେଶୀ ହେଉ, ତା ପ୍ରତି ମୋର ଅର୍ଥାତ୍ ତା ପ୍ରତି ମାଆର ଆଶୀର୍ବାଦ। ଗୋବିନ୍ଦ କହିଲେ, ମୋର ଦାୟିତ୍ୱ ମୁଁ ଛାଡ଼ିପାରିବିନି, କୌଣସି ପ୍ରକାରେ ଏହା ଚଳିବନି, କାଲିଠାରୁ ଏହାକୁ ବୋର୍ଡିଂ ସ୍କୁଲକୁ ପଠାଇଦେବି, ନହେଲେ ତୁମେ ଏହାର ସର୍ବନାଶ କରିଦେବ। ବଡ଼ବାବୁ ଅଫିସ ଗଲେ। ଭୀଷଣ ବର୍ଷା ଆରମ୍ଭ ହୋଇଗଲା, ରାସ୍ତାରେ ଜଳ ଭର୍ତ୍ତି ହୋଇଗଲା। ସତ୍ୟବତୀ ଚୁନିର ହାତ ଧରି କହିଲେ, ଚାଲ ବାବା। ଚୁନି କହିଲା, କେଉଁଠାକୁ ଯିବା ମା? ଏଠାରୁ ଏକ ବାହାରି ଚାଲ, ରଙ୍ଗଲାଲର ଦରଜା ପାଖରେ ଆଣ୍ଠୁଏ ଜଳ। ସତ୍ୟବତୀ ଚୁନିଲାଲକୁ ସାଥିରେ ନେଇ ତାଙ୍କ ଘରେ ପଶିଲେ। କହିଲେ, ବାବା ତୁମେ ଏହାର ଦାୟିତ୍ୱ ନିଅ, ବଞ୍ଚାଅ ଏହାକୁ ପଇସାର ସାଧନାରୁ।